जय जगन्नाथ। रोड टॉक को आपको स्वागत करुच्छी मु दुर्गा आशीष। बात्या क्षयति संपर्क में आज समीक्षा कर प्रधानमंत्री नरेन्द्र मोदी और आसंता काली ओडिशा आसुचंती भुवनेश्वर में पहुंचे राज्य सरकार सहित आलोचना करेंगे। ता सहित आकाशमार्गर भद्रक बालेश्वर स्थित अनुधान करेंगे। प्रधानमंत्री नरेन्द्र मोदी प्राकृतिक विपर्जय को नेचुरल कैलामिटीज को सबुले गुरुत्व कि मुकाबला हेब एवं ये जो विजुआल अच्छी ये फनी समय जोबले कि प्रधानमंत्री आसी समीक्षा करते आ संगसंग तत्णात हजार कोटी टंकार अनुदान देते ओडिशा को फनी जोबले आसवे जना पड़ा से भी केन्द्र सरकार 340 कोटी टंका आगुआ और मोट उपर 4700 कोटी टंका फनी सहायता मिलता है। बड़ कथा आज समीक्षा कर वरिष्ठ अधिकारी सहित आलोचना करसंता काली ओडिशा आसवे एवं समीक्षा करे सहित बुलिबे आकाशमार्गर स्थितर अनुधान करे एवं बड़ कथा एया जे प्रकृत रे जो अनुदान आसुची केन्द्र रियालीटी ग्राउंड में पहुँचुची तो कारण जहाँ पक्का घर बास्तवता कहुची जे पहुँचुना एवं एबे रिलीज हो 8 लक्ष घर मिली मंजूरी मिली केन्द्र सरकार मंजूर कर प्रधानमंत्री ग्रामीण आवास योजना रे एबे जो मान मुंड पक्का घर ना से योजनार एमंक मिल एवं पक्का घर जो मिछ जो गुमर ये खोली देछि यस ताकु नै कि आलोचना करिबा ग्राउंड रे मो सहित जोड़ी हेबे भद्रक रु संतोष मो सहयोगी संतोष एवं बालेश्वर रु प्रकाश महांती एवं आम सहित रहिबे वरिष्ठ सांबादिक सुक्त रविदास। ये आसंता काली कार्यक्रम रहिछि प्रधानमंत्री प्रधानमंत्री आसुछंती समीक्षा करिबे बात्यांचल बुली देखिबे आकाशमार्गरु एवं आशा करा जाउची अनुदान मिलिबो बड़ सहायता देबे कारण विभिन्न समय रे सहायतार हाथ बढ़ेगी केन्द्र एवं खास करी मोदी सरकार ये प्राकृतिक विपर्जय समय केन्द्र अनुदान दरकार केन्द्र सहायता दरकार यहाँ हृदबोध कर फेडराल स्ट्रक्चर राज्य को सहायतार हाथ बढ़ाई आगु अम्फान क्षेत्र में फनी क्षेत्र में यह देखाई आरंभ करवा आलोचना मो सहित अच्छा वरिष्ठ सांबादिक सुक्त रविदास। सुक्त दास आपको स्वागत करुच्ची प्राकृतिक विपर्जय समय केन्द्र सहायता लोड़ा एवं प्रधानमंत्री नरेन्द्र मोदी आसंता काली आसुचंती ओडिशा आज समीक्षा भी करिसंती वरिष्ठ अधिकारी सहित आसंता काली आसुचंती ये गोटे इमीडिएटली गोटे स्टेप नौचंती एवं आसिक समीक्षा करेंगे केमती देखुचंती प्रधानमंत्री गस्त को सुक्त रविदास। नहीं यहाँ गोटे भल दृष्टिभंगी माना यू प्राकृतिक विपर्जय केन्द्र राज्य उभयर सहायता अति जरूरी एवं केन्द्र सरकार एक क्षेत्र जपरी भाव ओडिशा प्रति सहायता आगुरी द्वित जाक देखर मैं देखुं से आगुआ जोटा आडभांस दौंती यहाँ गोटे राज्यपाई गोटे शुभ योजना एवं राज्य सरकार बर्तमान तर योजना कर लोक मानक रिस्टोरेसन कम रिहाबिलेसन कम करें कि प्रधानमंत्री समीक्षा कला बेले गोटाए कथा निश्चित देखिए बोली मोर विश्वास जे प्रधानमंत्री जवाब अनुसार प्रतिश्रुति अनुसार 2022 सुधा कौन सी घर आउ कच्चा घर रहा पक्का घर में परिणत हो अनुसार प्रधानमंत्री आवास योजना अर्थ दि जा राज्य सरकार निज आड़ भी मुख्यमंत्री घोषणा कर 2022 सुधा समस्त पक्का घर हो मोर कथा हो आउ गोटे मात्र वर्ष बाकी अच्छे उपकूल ओडिशा रे जहाँ को प्राधान्य दे करिवा कथा काई करिया कथा गाथा सकासे करेक्ट आमे कौन करिके काई कि एते कच्चा घर रहिला जा पड़े रिटेल मुगाम स्थानांतरित करिवा पडुची एटा तो प्रथम कथा आमे खाली तो जीरो कैजुअलिटी लोक गड़े आड़ी गोटा जगह रखी दे कौन जीरो कैजुअलिटी एटा सब बातारे से कथा कहजिबो ठीक कथा आमे आर समाधान पई बाट अछि रास्ता भी अछि अर्थ भी अछि बराद भी अछि काई कि हेनी ये प्रथम प्रश्न प्रधानमंत्री देखा उचित द्वितीय कथा काली देखा उचित प्रधानमंत्री ये बातार अन्न सहित घर जिते डैमेज से सबु घर जो उपकूल ओडिशा रे सबु घर पक्का हब वर्ष भितर से जवाब राज्य सरकार ना दरकार पक्का घर कथा सुक्त दास आपंकर निहाती मने थी जो स्लोगान दौला बीजेडी मुंड उपरे पक्का घर बन्या बात्या को नाही डर
କିନ୍ତୁ ଫନି କୁହନ୍ତୁ, ଅମ୍ଫାନ କୁହନ୍ତୁ, ଏବେ ୟସ୍ କୁହନ୍ତୁ, ଇଏ ତ ମୁଖା ଖୋଲି ଇଏ ତ ଗୁମର ଖୋଲି ଦେଉଛି। ଯଦି 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି, ପୁଣି ଏବେ କରୋନା ସ୍ଥିତି, ଯଦି ମୁଣ୍ଡ ଉପରେ ପକ୍କା ଘର ଥାଆନ୍ତା, ଏ ଡବଲ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏକଦମ ବିଲକୁଲ, ଆପଣ ଦେଖନ୍ତୁ ଏବେ ଯେଉଁ ନିକଟରେ ଏଇ ଗତ 2019 ନିର୍ବାଚନ ପରେ ଯେଉଁ ହେଇଥିଲା, ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ ପୁରୀ ବିଶେଷ ଭାବରେ, ପୁରୀ ଜିଲ୍ଲାର ଲୋକମାନେ ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଏବଂ ଅନ୍ୟାନ୍ୟ ସ୍ଥାନରେ, ସେ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଘର ଯୋଗାଇ ପାଇଲୁ ନାହିଁ ଏବଂ ସେଥିରେ ଯେଉଁ ପାତର ଅନ୍ତର ହେଲା, ମୁଁ ତ ନିଜେ ଦେଖିଛି ଲୋକାୟୁକ୍ତରେ, ମୋର ଗୋଟେ କେସ୍ ଥିଲା, ଦେଖିଛି ଅଧିକାଂଶ ମାମଲା ପୁରୀ ଜିଲ୍ଲାରୁ ଆସିଛି, ଲୋକମାନେ ପୁରୀ ଜିଲ୍ଲାରୁ ଆସିଛି ଯେ ଲୋକମାନଙ୍କର ଘର ଭାଙ୍ଗିଥିଲେ ମଧ୍ୟ ଘର ସାହାଯ୍ୟ ପାଇନାହାନ୍ତି। କେନ୍ଦ୍ର ସରକାର ପଇସା ଦେଇପାରନ୍ତି କିନ୍ତୁ ଲୋକ ପାଉନାହାନ୍ତି, ଏବଂ ଏ ସଂକ୍ରାନ୍ତରେ ବହୁ ଗୁଡ଼ିଏ ହଜାର ହଜାର ଅଭିଯୋଗ ଲୋକାୟୁକ୍ତ ପାଖକୁ ଆସିଛି। ଦଳୀୟ ଆଧାରରେ ବି ଘର ଦିଆ ହେଉଛି, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଦଳୀୟ ଆଧାରରେ ବି ଦିଆ ହେଉଛି। ବିଲକୁଲ ଆଜ୍ଞା, ତେଣୁ ଏଇ କଥା ଏଥର ଆଉ ନ ହଉ, ଓଡ଼ିଶାରେ ତାର ପୂର୍ଣ୍ଣଚ୍ଛେଦ ପଡ଼ୁ। ଏଇ କଥା ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ, ସେ ଜବାବ ରାଜ୍ୟ ସରକାରଠୁ ନେଇକି, ଇଏ ବଡ଼ କଥା ଯେ ଓଡ଼ିଶା ସରକାର ଜବାବ ରଖନ୍ତୁ। ଯେଉଁ କଥା ଯେ ବିଜେଡି 2014 ମାନିଫେଷ୍ଟୋରେ ଏକଥା ବି ଉଲ୍ଲେଖ କରିଥିଲା ଯେ ଆବାସ ସୁରକ୍ଷା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ଯଦି ମୁଣ୍ଡ ଉପରେ ପକ୍କା ଘର ଥାଆନ୍ତା, ତାହେଲେ 6.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇନଥାନ୍ତା। ଯଦି ମୁଣ୍ଡ ଉପରେ ପକ୍କା ଘର ଥାଆନ୍ତା, ତାହେଲେ ଡବଲ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଆମେ ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲୁ, ଲଗାତାର ଦେଖାଉଛୁ, ଲୋକଙ୍କ ସମସ୍ୟା ହେଉଛି ଯେ ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ, ଏବଂ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲା ପରେ ବି ଘରଟିଏ ମିଳୁନି। ସେମାନେ ଅଭିଯୋଗ କରୁଛନ୍ତି ଯେ ଯୋଗ୍ୟତା ଆଧାର ନୁହଁ, ଏଠି ଆମେ ଗରିବ ବୋଲି ଆମ କଥା କେହି ଶୁଣୁନାହାନ୍ତି, ଯୋଗ୍ୟତା ନୁହଁ ବରଂ ଦଳୀୟ ଆଧାରରେ ଘର ଦିଆଯାଉଛି, ଇଏ ଅଭିଯୋଗ ବି ଆଣୁଛନ୍ତି ଯେଉଁମାନେ ଘର ପାଇନାହାନ୍ତି। ଆମେ ଗ୍ରାଉଣ୍ଡ ରିଆଲିଟି ବାରମ୍ବାର ଦେଖାଉଛୁ ଯେ କାହିଁକି ଘର ମିଳୁନି, ଯେଉଁ ପକ୍କା ଘରର ସ୍ୱପ୍ନ ଦେଖେଇଥିଲ, ଇଏ ପ୍ରଚାର କେବଳ ଥିଲା, ଇଏ ସତ ବନାମ ପ୍ରଚାର, ଇଏ ସାମ୍ନାକୁ ଆସିସାରିଛି। ଯେଉଁ କଥା ଶ୍ରୀଯୁକ୍ତ ରବିଦାସ କହୁଥିଲେ, ଆମେ ବି ଗ୍ରାଉଣ୍ଡ ରିପୋର୍ଟ ଦେଖାଉଥିଲୁ, ପୁରୀ ବ୍ରହ୍ମଗିରିର ଫନି ସହାୟତା ପାଇନାହାନ୍ତି, ଆଜ୍ଞା ଫାଇଲିନ୍ର ସହାୟତା ବି ପାଇନାହାନ୍ତି। ଘର ମୁଁ ଯାଇଥିଲି ସେଠିକି, ଆମ ଟିମ୍ ବାରମ୍ବାର ଯାଇଛି, ଜବାବ ମାଗୁଛୁ, ଓଡ଼ିଶା କରିଥିଲୁ, ଏବେ ବି ପଲିଥିନ୍ ଘରେ ତଳେ ରହୁଛନ୍ତି, ଏବେ ବି ପକ୍କା ଘର ସେମାନଙ୍କ ପାଇଁ ସାତ ସ୍ୱପ୍ନ। ତାହେଲେ ଏ ଯୋଜନା କାହା ପାଇଁ, ତାହେଲେ ଏ ପ୍ରତିଶ୍ରୁତି କାହା ପାଇଁ, ଏ କଥା କୁହାଯାଉଛି। ଏବଂ ଯେଉଁ 8 ଲକ୍ଷ ଘର ଏବେ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାଂକ୍ସନ୍ ହୋଇଛି, ତାକୁ ପ୍ରାଥମିକତା ଦିଆଯିବ କି ଏ ବାତ୍ୟା ଅଞ୍ଚଳର ଲୋକଙ୍କ ପାଇଁ, ସେମାନଙ୍କ ମୁଣ୍ଡ ଉପରେ ପକ୍କା ଘର ଦିଆଯିବ କି? ଗ୍ରାଉଣ୍ଡକୁ ଯିବା, ରିଆଲିଟି, ଗ୍ରାଉଣ୍ଡର ରିଆଲିଟି ଦେଖିବା। ଆମ ସହିତ ଯୋଡ଼ି ହେବେ ସନ୍ତୋଷ ଭଦ୍ରକରୁ ଏବଂ ବାଲେଶ୍ୱରରୁ ପ୍ରକାଶ। ସନ୍ତୋଷ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ବି ବାରମ୍ବାର ସେ ଗ୍ରାଉଣ୍ଡରୁ ରିଆଲିଟି ଦେଖାଇଛନ୍ତି ଯେ ମୁଣ୍ଡ ଉପରେ ପକ୍କା ଘର ନାହିଁ। କାଲି ବି ଆମେ ରିଆକ୍ସନ୍ ନେଉଥିଲେ, କାଲି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପକ୍କା ଘର, ମୁଣ୍ଡ ଉପରେ ପକ୍କା ଘର, ଇଏ କେବଳ ପ୍ରତିଶ୍ରୁତି ରହିଛି, ଲୋକଙ୍କ ରିଆକ୍ସନ୍ ନିଅନ୍ତୁ। ସନ୍ତୋଷ, ଦେଖନ୍ତୁ, ନିଶ୍ଚିତ ଭାବେ ଦୁର୍ଗାଶିଷ, ଆମେ ଆପଣଙ୍କୁ ଅନେକ ଲୋକଙ୍କର ପ୍ରତିକ୍ରିୟା ଶୁଣେଇବୁ, ସ୍ୱଳ୍ପ ସମୟ ସ୍ୱଳ୍ପରେ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ। ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ଲୋକ ଆମ ସହିତ କିଛି ଯୋଡ଼ି ହୋଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ପକ୍କା ଘର ଆସୁଛି, କେନ୍ଦ୍ରୀୟ ଅନୁଦାନ ଆସୁଛି, ରାଜ୍ୟ ସରକାର ଘର ଦେଉଛନ୍ତି, ଇଏ ଦଳୀୟ ଭିତରେ ପହଞ୍ଚୁଛି ନା ଯିଏ ଅଯୋଗ୍ୟ ତା ପାଖରେ ପହଞ୍ଚୁଛି, ନା କ'ଣ ଘଟଣା ଗ୍ରାଉଣ୍ଡରେ? ଦଳୀୟ ଭିତରେ ପକ୍କା ଘର ଦେଉଛନ୍ତି ଅଯୋଗ୍ୟ ଲୋକ, ଯେଉଁମାନେ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ତାକୁ ପକ୍କା ଘର ଦେଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ସରକାର କହୁଛନ୍ତି 6.5 ଲକ୍ଷ ଲୋକଙ୍କୁ ଉଠାଇଲେ, ତ 6.5 ଲକ୍ଷ ଲୋକଙ୍କୁ କ'ଣ ପାଇଁ ଉଠାଇଲେ? ଯଦି ପକ୍କା ଘର ସେମାନେ ପାଇଥାନ୍ତେ, କ'ଣ ପାଇଁ 6.5 ଲକ୍ଷ ଲୋକଙ୍କୁ ରାତି ଅଧର ଜବରଦସ୍ତ କରିକି ତାଙ୍କୁ ଘରୁ ଟାଣିକି ଆଣୁଥିଲେ? ପ୍ରଶ୍ନ ଏଇଠି ଉଠୁଛି। ସରକାର ମୁଖା ଖୋଲିଲା ଭାବୁଛନ୍ତି, 100% ମୁଖା ଖୋଲିଲା। ଆପଣଙ୍କ ଅଞ୍ଚଳରେ, ବାସଦେବପୁର ଅଞ୍ଚଳରେ କେତେ ଲୋକଙ୍କୁ ଏମିତି ଉଠାଇଛି? ମୁଁ 1 ନମ୍ବର 2 ନମ୍ବର ୱାର୍ଡ଼ର ଆମେ ଯାଇକି ନିଜେ ଦେଖୁଥିଲୁ, ଆଉ ବି ସମସ୍ତେ, ଆମେ ସ୍ୱେଚ୍ଛାସେବୀ ସଂଗଠନ, ଆମ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଯାଇଥିଲେ, ତ 20 ନା 30 ଜଣ ଲୋକଙ୍କୁ ସବୁ ପକ୍କା ଘର ଦିଆହେଇଛି। ଆଉ ଗଲା କୁଆଡ଼େ? ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଯେ 2022 ସୁଦ୍ଧା କୌଣସି ଲୋକ କଚ୍ଚା ଘର ରହିବ ନାହିଁ, କାରଣ ସେ ପଇସା ଗଲା କୁଆଡ଼େ? ସବୁ ଘର ଆସୁଛି ଠିକ୍, ଘର ଆସୁଛି ଠିକ୍, ଲୋକ ପାଉନାହାନ୍ତି ଠିକ୍, ହଁ ପଇସା ପାଉନାହାନ୍ତି, ଲୋକ ପାଉନାହାନ୍ତି। ଆଜ୍ଞା, କ'ଣ ପ୍ରକୃତରେ ଘର ଆସୁଛି, ପଇସା ଆସୁଛି, ଲୋକ ପାଉନାହାନ୍ତି, ଏ କଥା କେତେ ଦୂର ସତ ସତ? ଏଇଟା ହେଉଛି 100% ସତ, ପଇସା ଆସୁଛି, ଲୋକ ଦଳୀୟ ଭିତ୍ତିକ ରାଜନୀତି ଏଠି ଚାଲିଛି, ଦଳୀୟ ସରପଞ୍ଚର
ଅଛି ସରପଞ୍ଚ ଘର ନେବ। ଆପଣଙ୍କ ଅଞ୍ଚଳରେ କେତେ କଚ୍ଚା ଘର ଅଛି ଆଜି ବି? ଆଜି ଆମ ଅଞ୍ଚଳ 70% କଚ୍ଚା ଘର ଏପର୍ଯ୍ୟନ୍ତ ବି ଅଛି। ମାନେ 70% କଚ୍ଚା ଘର, ଏକଥା ସତ? ସତ। ତାହେଲେ ଘର ଯାଉଛି କୁଆଡ଼େ? ଏ ଯେଉଁ ଆପଣମାନେ ଯେଉଁ ନେତା ଅଛନ୍ତି ତା ଦେହରେ ସେମାନେ ଲୁଟ୍ଲାଟ୍ କରୁଛନ୍ତି, ତାପରେ ଆମକୁ ଫଲ୍ସ କହିକି ବିଲ୍ ବି କରି ନେଉଛନ୍ତି। ଯୋଗ୍ୟ ପାଉଛନ୍ତି, ଅଯୋଗ୍ୟ ପାଉନାହାନ୍ତି? ନା, ସେଇଟା ଠିକ୍ କଥା ସାର୍। ଆଜ୍ଞା ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଘର ସଂଖ୍ୟା କ'ଣ ଅଛି? ପ୍ରକୃତରେ ଅଯୋଗ୍ୟ ପାଉଛନ୍ତି ନା ଯୋଗ୍ୟ ପାଉଛନ୍ତି? ଏତେ ପକ୍କା ଘର ଆସୁଛି ଯାଉଛି କୁଆଡ଼େ, ବାତ୍ୟା ସମୟରେ ସବୁବେଳେ ସ୍ଥାନାନ୍ତରିତ କଥା ଉଠୁଛି। ଆଜ୍ଞା, ଯୋଗ୍ୟ ଅଯୋଗ୍ୟ ଏହାର ତ ଗୋଟେ ମାପଦଣ୍ଡ କିଛି ନାହିଁ, ଯାହା ଆଇଲା ଖାଇଲେ, ଆଉ କିଛି ବାଟ ନାହିଁ। ତାହେଲେ ଯାହା ଦଳୀୟ ଭିତରେ ବାଣ୍ଟିଲେ ବାଣ୍ଟିଲେ, ଆଉ ଯାହା ଯେମିତି ଧର ଘର ଅଛି ତାକୁ ଯୁଡ଼ି ଯାଡ଼ିକି କରିଦେଲେ ଆହୁରି ତ ନେଇକି ପ୍ରକୃତରେ ଯେ ଗରିବ ଲୋକ ସେ ଆଜ୍ଞା ପାଉନି। ଆଜ୍ଞା, ପ୍ରଧାନମନ୍ତ୍ରୀ ଆସିବେ, କ୍ଷୟକ୍ଷତିରେ ଆକଳନ କରିବେ, ହୁଏତ କେନ୍ଦ୍ରୀୟ ଅନୁଦାନ ପୁଣି ଥରେ ପୂର୍ବ ଭଳି ସେ ଘଟଣା ଦେଖାଯାଇପାରେ, କାହିଁକି ନା ପ୍ରତ୍ୟେକ ଥର କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, ଏଥର କ'ଣ ଆପଣମାନେ? ରାଜ୍ୟର ଯେଉଁ 21 ବର୍ଷର BJD ସରକାର ଚାଲିଛି, ସେମାନେ ଚାହୁଁଛନ୍ତି ଏପରି ବାତ୍ୟା ହଉ, କେନ୍ଦ୍ରରୁ ପଇସା ଆସୁ, ସେମାନେ ହରିଲୋଡ୍ କରିବା ପାଇଁ ଏଇଟା ସୁବିଧା ହେଉଛି। ଯେ ଯୋଗ୍ୟ ହିତାଧିକାରୀ ଏତେ ପର୍ଯ୍ୟନ୍ତ ପାଉନାହାନ୍ତି, ଯେଉଁ ଅଭିଯୋଗ ଆସୁଛି ଯେ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳୁନି, ଅର୍ଥାତ୍ ଥିଲା ବାଲାକୁ ହଁ, ନଥିଲା ବାଲାକୁ ନା, ଏବଂ ଦଳୀୟ ଆଧାରରେ ଏଠି ଘର ବଣ୍ଟା ହେଉଛି ଏବଂ ଦଳୀୟ ଆଧାରରେ ହିତାଧିକାରୀମାନେ ଯୋଜନାର ସୁଫଳ ପାଉଛନ୍ତି, କିନ୍ତୁ ଯିଏ ଯୋଗ୍ୟ ସେ ବଞ୍ଚିତ ହେଉଛି ତା ହକ୍ ଆଉ ତା ଅଧିକାରରୁ। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆସିବା। ପ୍ରକାଶ ମହାନ୍ତି ଅଛନ୍ତି ବାଲେଶ୍ୱରରେ, ରିଆକ୍ସନ ନେବା, ତା ସହିତ ଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ବି ଅଛନ୍ତି, ତାଙ୍କ ରିଆକ୍ସନ ନେବା। କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରୋକଠୋକୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା, ସମୀକ୍ଷା କରିବେ, ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ ଏବଂ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ବାଲେଶ୍ୱର ଭଦ୍ରକରୁ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଅନୁଦାନ ଆସୁଛି ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆମେ ଆବାସ ଯୋଜନା କଥା କହୁଥିଲେ, ମୁଣ୍ଡ ଉପରେ ପକ୍କା ଘର କଥା କହୁଥିଲେ, ଏବଂ ସନ୍ତୋଷ ଭଦ୍ରକରୁ ଯେଉଁ ଚିତ୍ର ଦେଖାଉଥିଲେ ବାସୁଦେବପୁରରୁ, ସେମାନେ କହିବା କଥା ଦଳୀୟ ଆଧାରରେ ଘର ବଣ୍ଟା ହେଉଛି। ପ୍ରକାଶଙ୍କ ପାଖକୁ ଯିବା, ବାଲେଶ୍ୱରରେ ଚିତ୍ର କ'ଣ ଦେଖିବା? ପ୍ରକାଶ, ବାଲେଶ୍ୱରରେ ଚିତ୍ର କ'ଣ? ଏ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ତାର ରିଆଲିଟି କ'ଣ ଟିକେ ଦେଖାନ୍ତୁ ପ୍ରକାଶ। ଦେଖନ୍ତୁ, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ଏ ସ୍ଲୋଗାନ ପୁରା ପ୍ରହସନ। କାହିଁକି ନା ଆମେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ଯେଉଁ ସାର୍ଥା ପଞ୍ଚାୟତ କହୁଛୁ, ପାଖାପାଖି 70 ଗାଁର ଲୋକଙ୍କର ପାଖାପାଖି ଯେଉଁ ଆମେ ଦେଖିଲୁ ସେ ଗ୍ରାଉଣ୍ଡ ଜିରୋରେ ପାଖାପାଖି ଯାହା ସବୁ ଲୋକଙ୍କର ପ୍ରାୟ କଚ୍ଚା ଘର, ବର୍ତ୍ତମାନ ପୁରା ଯେଉଁ ସାର୍ଥା ପୁରା ଧ୍ୱସ୍ତ ବିଧ୍ୱସ୍ତ କହୁଛନ୍ତି ସେମାନେ ଲୋକମାନେ, କି ଯେହେତୁ ପକ୍କା ଘର ଆମ ମୁଣ୍ଡ ଉପରେ ନଥିଲା, କଚ୍ଚା ଘର ଥିଲା, ବର୍ତ୍ତମାନ ଯେ ସବୁ ଭାଙ୍ଗି ଯାଇଛି, ପାଖାପାଖି 20 ବର୍ଷ ପଛକୁ ଆମ ସାର୍ଥା ପଳେଇଲା। ତ ସରକାର କହୁଛନ୍ତି 28 ଲକ୍ଷ ଘର ବାଣ୍ଟିଛନ୍ତି, ସେ 28 ଲକ୍ଷ ଘର କାହାକୁ ଦିଆଯାଇଛି? ଆମେ ତ ଦେଖୁଛୁ ଗ୍ରାଉଣ୍ଡ ଯାଇକି କି କୌଣସି ଗୋଟେ ଲୋକ ଘର ପାଖରେ ପକ୍କା ଘର ନାହିଁ, ଆମେ ପ୍ରଥମେ ପ୍ରତିଜ୍ଞା ନେବା। ଆଜ୍ଞା, କ'ଣ କହିବେ ସରକାର? ଗୋଟେ ପଟେ କହୁଛନ୍ତି 6.5 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରାଗଲା, ସେ 6.5 ଲକ୍ଷ କେଉଁ ଘରେ ରହୁଥିଲେ? ସେମାନଙ୍କୁ ପକ୍କା ଘରେ ଦିଆଯାଇଥାନ୍ତା, ଏ 6.5 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିବାର ଆବଶ୍ୟକତା ଥିଲା କି? ତାହେଲେ ଲୋକ ପକ୍କା ଘର ପାଇଛନ୍ତି ନା ପାଇନାହାନ୍ତି? ଦେଖନ୍ତୁ, ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ମ୍ୟାନେଜ୍ କରିବା ତରିକା ଭଲ, କିନ୍ତୁ ଗ୍ରାଉଣ୍ଡ ରିଲେଟି ଜିରୋ। ଏହାର କଥା ହେଉଛି, ସରକାର ଗୋଟେ ପଟେ କହୁଛନ୍ତି ଆମେ ଲକ୍ଷାଧିକ ଘର ତିଆରି କରିଦେଇଛି, ଆଉ ଗୋଟେ ପଟେ କହୁଛନ୍ତି କି 5 ଲକ୍ଷରୁ ଅଧିକ କଚ୍ଚା ଘର ଲୋକଙ୍କୁ ଆମେ ସ୍ଥାନାନ୍ତରିତ କଲୁ। ମାନେ 5 ଲକ୍ଷ ଲୋକଙ୍କର ଘର ନାହିଁ? ଯଦି 5 ଲକ୍ଷ ଲୋକଙ୍କର ଘର ନାହିଁ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହିସାବରେ ମୁଁ କହିବାକୁ ଚାହୁଁଛି କି ସେଠି ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 641 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଇଏ ବାତ୍ୟାର ମୁକାବିଲା ପାଇଁ ଦେଇଛନ୍ତି। ସେ 5 ଲକ୍ଷ ଲୋକଙ୍କର ତାଲିକା ସରକାରଙ୍କ ପାଖରେ ଅଛି, ସେ 5 ଲକ୍ଷ ଲୋକଙ୍କୁ 120,000 ଟଙ୍କା କରିକି ଆସନ୍ତାକାଲି ସକାଳେ ସରକାର ଘର ଦିଅନ୍ତୁ। ଏ କଥା ଆମେ କହୁଛେ, ତେଣୁ ଯଦି 5 ଲକ୍ଷ ଲୋକଙ୍କୁ ଘର ମିଳିବ, ତାହେଲେ ତାର ବଜେଟ୍ ଆପ୍ରୋକ୍ସିମେଟଲି 500 କରୋଡ଼ ଆସୁଛି। ସରକାର ଅଲରେଡ଼ି 600 କୋଟି ପାଇସାରିଲେଣି, ତ 500 କୋଟି ଗରିବଙ୍କ ଉପରେ ଖର୍ଚ୍ଚ କରିବାର କିଛି ଅସୁବିଧା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଯେଉଁ କଥା କହିଥିଲେ କି କୋଭିଡ୍କୁ ବି ମ୍ୟାନେଜ୍ କରିବା, ୟାସ୍କୁ ବି ମ୍ୟାନେଜ୍ କରିବା, କିନ୍ତୁ ୟାସ୍ ମ୍ୟାନେଜ୍ ହେଇଛି କି ନାହିଁ ଆପଣ ଗ୍ରାଉଣ୍ଡ ରେଟ୍ ଦେଖିବେ, କିନ୍ତୁ କୋଭିଡ୍ ମ୍ୟାନେଜ୍ ହେଇପାରିଲା ନାହିଁ। କୌଣସି ବି ବାତ୍ୟା ଘରେ ଆଣ୍ଟିଜେନ୍ ଟେଷ୍ଟ ହେଲା ନାହିଁ। 7 ଦିନ ଆପଣ ଅପେକ୍ଷା କରନ୍ତୁ, ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବନତି ଦେଖାଯିବ, ଆଉ ତା ପାଇଁ ସରକାର ଦାୟୀ ରହିବେ। ନିଶ୍ଚିତ ଭାବେ କଥା କହୁଛନ୍ତି, ଦେଖନ୍ତୁ ଯେଉଁ କୋଭିଡ୍ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ପୁରା ଗ୍ରାଉଣ୍ଡ ରିଆଲିଟି ହେଉଛି ପୁରା ଜିରୋ। ଆଜ୍ଞା, ଦେଖନ୍ତୁ, ଯେଉଁ ଲୋକ ଇଭାକୁଏସନ୍ କରାଗଲା, ଆମେ ଦେଖୁଥିଲୁ ସାର୍ଥା ପଞ୍ଚାୟତର ପ୍ରାୟ ଅଧିକାଂଶ ଲୋକଙ୍କର ଘର ପୁରା ମାଟିରେ ମିଶିଛି,
ବର୍ତ୍ତମାନ ସେମାନେ ପୁରା ହାହାକାର ହେଉଛନ୍ତି, କୌଣସି ଲୋକ ପାଖରେ ନାହିଁ। ଯେତିକି କହୁଛନ୍ତି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଇଭାକୁଏସନ୍ କଲେ ରଖିଲେ, ଯେଉଁ ଘର ଦେଇଛନ୍ତି 28 ଲକ୍ଷ ଘର କଥା କହୁଛନ୍ତି, 2019 ସୁଦ୍ଧା କମ୍ପ୍ଲିଟ୍ କରିବାର ଥିଲା ସମସ୍ତ ମୁଣ୍ଡ ଉପରେ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘରେ ପରିଣତ କରିଛନ୍ତି, ତାପରେ ବି ଘର ଲୋକ ପାଉନାହାନ୍ତି। କେଉଁ ଲୋକ ଅଭିଯୋଗ କରୁଛନ୍ତି ଦଳୀୟ ଭିତରେ, ଯେଉଁମାନେ ସରପଞ୍ଚ ୱାର୍ଡ଼ ମେମ୍ବର ତାଙ୍କର ଅଛନ୍ତି ସେ ଦଳର, ସେମାନଙ୍କର 3-4 ଲକ୍ଷ ଘର ମିଳୁଛି, କିନ୍ତୁ ବାସ୍ତବରେ ଯେଉଁମାନେ ପାଇବା କଥା ସେମାନଙ୍କ ପାଖରେ ଘର ନାହିଁ, ଯେଉଁଟା ପାଇଁ କି ବନ୍ୟା ବାତ୍ୟା ହେଲା ଫଳରେ ଲୋକମାନଙ୍କୁ ଏଇଭଳିଆ ଦୁର୍ଦ୍ଦଶା ଭୋଗ ପଡ଼ୁଛି। ଇଏ ଯେଉଁ କଥା କେମିତି ଦେଖୁଛନ୍ତି? ଦେଖନ୍ତୁ, ଇଏ ସରକାର 21 ବର୍ଷର ସରକାର ବାରମ୍ବାର ନିଜର ଆତ୍ମପ୍ରଚାର ଛଡ଼ା ଦ୍ୱିତୀୟ କଥା କେବେ ଚିନ୍ତା କରୁନାହିଁ। ଜନସାଧାରଣଙ୍କର ହିତ ଦୃଷ୍ଟିରୁ ସରକାର ତ କେବେ ବି ନୁହେଁ। ଯଦି ହେଇଥାନ୍ତା ବିଗତ ଦିନରେ ଓଡ଼ିଶାକୁ ଯେତିକି ସହାୟତା ମିଳିଛି, ଇଏ ଦଶନ୍ଧି ଧରି ଏତିକି ସହାୟତା କେବେ ଓଡ଼ିଶାକୁ ଆସିନଥିଲା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 2014 ପାଖରୁ ହଜାର ହଜାର କୋଟି ଟଙ୍କାର ସୁଅ ଓଡ଼ିଶାକୁ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ରଥରେ ଓଡ଼ିଆ ସବୁବେଳେ ଅଛି ଆଗରେ, କିନ୍ତୁ ତାପରେ ବି ଏଠି ନବୀନ ପଟ୍ଟନାୟକଙ୍କର ସରକାର ସବୁବେଳେ କେବଳ ନିଜର ଆତ୍ମପ୍ରଚାର ଛଡ଼ା ଦ୍ୱିତୀୟ କଥା ନାହିଁ। 28 ଲକ୍ଷ ଘର ଦେଇଥିବା କଥା କହୁଥିବା ସରକାର ପୁଣି କହୁଛି କେମିତି 6 ଲକ୍ଷ ଲୋକଙ୍କୁ ଇଭାକୁଏସନ୍ କରିବ, 6 ଲକ୍ଷ ଲୋକଙ୍କର ଘର ନାହିଁ। ତ ଇଏ ମିଛ କଥା କେଉଁଠି ନା କେଉଁଠି ପ୍ରମାଣିତ ହେଉଛି। ଆମେ ବାରମ୍ବାର ବୁଲିଲା ବେଳେ ଅନୁଭବ ବି କରୁଛୁ, କେବଳ ଯେ ଘର କଥା ନୁହେଁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିଶ୍ଚିତ ଭାରତ ତ ରିଷ୍ଟୋରେସନ ଏପିଏ କ'ଣ କେତେ ଡ୍ୟାମେଜ୍ ହେଇଛି ତାକୁ ଦେଖିବେ, କିନ୍ତୁ ଦେଖିଲା ବେଳେ ସେଇଟା ନିଶ୍ଚିତ ଭାବରେ ଗୋଟେ କଥା ଦେଖିବାକୁ ପଡ଼େ। ଯେମିତି ଆମେ ବାରମ୍ବାର ଯେତେବେଳେ ଆପଣ ମଧ୍ୟ 1999 ଯେତେବେଳେ ମହାବାତ୍ୟା ଓଡ଼ିଶାରେ ହେଇଥିଲା, ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେତେବେଳେ ମଧ୍ୟ ଓଡ଼ିଶା ଭଳିଆ ରାଜ୍ୟକୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ଇନ୍ଦିରା ଆବାସ ଯୋଜନାରେ 8 ଲକ୍ଷ ଘର ଦେଇଥିଲେ। ମୋର କହିବା କଥା ହେଉଛି କ୍ରମାଗତ ଭାବରେ ବିଭିନ୍ନ ଭାବରେ ପାଉଛୁ। ଏଇ ଯେଉଁ ଟଙ୍କା ବର୍ତ୍ତମାନ ଆସିଛି, ଯେଉଁ ସେ ମଧ୍ୟ କହୁଥିଲେ ବି ଯେ ସେଇ ଟଙ୍କା ଖର୍ଚ୍ଚ ନା, ଇଏ ହେଉଛି ରିଷ୍ଟୋରେସନ ପାଇଁକା, ଇଏ ଅଲଗା ଯେଉଁମାନେ ଆସୁଛନ୍ତି, କିନ୍ତୁ ପ୍ରଧାନ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ପାପରେ ଅର୍ଥ ଆସୁଛି। 2022 ସୁଦ୍ଧା ସମସ୍ତଙ୍କର କଚ୍ଚା ଘର ପକ୍କା ଘର ହେଇଯିବା କଥା, କିନ୍ତୁ ଆମେ ଏତେ ବର୍ଷ ଏଇ ସ୍କିମ୍ କାର୍ଯ୍ୟକାରୀ ହେଲା ପରେ ଏବଂ ରାଜ୍ୟ ବି ବିଜୁ ପକ୍କା ଘର ନାଁରେ ଚଲାଉଛି କହୁଛି, ତାହେଲେ କାହିଁକି ଏତେ ସଂଖ୍ୟାରେ ଲୋକଙ୍କର ପକ୍କା ଘର ନାହିଁ, ସେ କାହିଁକି କଚ୍ଚା ଘରେ ରହିଛନ୍ତି, କାହିଁକି ଅସୁବିଧାରେ ପଡ଼ୁଛନ୍ତି, କ'ଣ ହେଲା ସ୍କିମ୍ରେ, କ'ଣ ଅସୁବିଧା ହେଉଛି, ମୁଁ କହୁଛି ଆର ଗୋଟେ ଭଲ ସମୀକ୍ଷା ପ୍ରଧାନମନ୍ତ୍ରୀ କରିବା ଦରକାର। କାରଣ ଏଇଟା ହେଉଛି ବଡ଼ କଥା, ଦେଖନ୍ତୁ ଆଜ୍ଞା, ଏଇଟା ବାରମ୍ବାର ଏକଥା ହେଉଛି ଓଡ଼ିଶାରେ, ଏବଂ ସେଇ କଥା ଆମେ ବର୍ତ୍ତମାନ ଯାହା ହେଇଛି ଡ୍ୟାମେଜ୍ ହେଇଛି ତାକୁ ରିଷ୍ଟୋର କରିବା ପାଇଁ ଟଙ୍କା ଆଡ଼ଭାନ୍ସ ବି ଦିଆହେଇଛି, ଆହୁରି ଟଙ୍କା ଆସିବ, ସେ ରିଷ୍ଟୋର ହୋଇଯିବ, ବିଦ୍ୟୁତ ଖୁଣ୍ଟି ପଡ଼ିଯିବ, କିନ୍ତୁ ଏଇ ଘର କଥାଟା ଯେଉଁଟା ବରାବର ସମାଜସେବାରେ ରହୁଛି, ଯେଉଁଥିପାଇଁ କି ଆମକୁ ପ୍ରତି ବାତ୍ୟାରେ ପ୍ରତି ବନ୍ୟାରେ ଭଦ୍ରକ ଯିବା ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ପ୍ରକୃତରେ ଭଦ୍ରକବାସୀ ପ୍ରଧାନମନ୍ତ୍ରୀଙ୍କ ଠାରୁ କ'ଣ ଆଶା ରଖିଛନ୍ତି, କେନ୍ଦ୍ର ଠାରୁ କ'ଣ ଆଶା ରଖିଛନ୍ତି? ସନ୍ତୋଷ, ନିଶ୍ଚିତ ଭାବେ ଦୁର୍ଗାଶିଷ, ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ହୁଏତ କ୍ଷୟକ୍ଷତିର ଆକଳନ ଅନୁସାରେ ପୂର୍ବ ଭଳି ଅନେକ କେନ୍ଦ୍ରୀୟ ଅନୁଦାନ ଆସିପାରେ ବୋଲି ସମସ୍ତେ ଆଶା ରଖୁଛନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି ଯେ କେନ୍ଦ୍ରୀୟ ଅନୁଦାନ ଯଦି ବି ଆସିଲା ଲୋକଙ୍କ ପାଖରେ କେମିତି ପହଞ୍ଚିବ, କ'ଣ ଦେଖିବ? ନିଶ୍ଚିତ ଭାବେ ଆମେ ସୋସିଆଲ ମିଡ଼ିଆ ଆଉ ଟିଭିରେ ଦେଖୁଛୁ ଯେ ଅଗ୍ରୀମ ପ୍ରଧାନମନ୍ତ୍ରୀ ଅଗ୍ରୀମ 641.6 କୋଟି ଟଙ୍କା ସେ ଓଡ଼ିଶା ସରକାରକୁ ଦେଇଛନ୍ତି। ତ ପ୍ରଥମ କଥା ହେଉଛି ଓଡ଼ିଶା ସରକାର ତା ଦାୟିତ୍ୱ ନିଅନ୍ତୁ ଯେ ଲୋକଙ୍କୁ ସଠିକ୍ ଭାବରେ ଦଳଗତ ନିର୍ବିଶେଷରେ ତାକୁ ମୂଲ୍ୟାଙ୍କନ କରୁ ଆଉ ଲୋକଙ୍କ ପାଖରେ ସେ ପଇସା ପହଞ୍ଚୁ, ଏଇଟା ଆମମାନଙ୍କର ସମସ୍ତଙ୍କର ଦାବି ରହିବ, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ଆଜ୍ଞା, ସ୍ୱଳ୍ପ ସମୟ ଆପଣଙ୍କଠୁ ସଂକ୍ଷେପରେ ପ୍ରତିକ୍ରିୟା ନେବି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ଆଶା ରଖିବେ ଆପଣ? ଆଜ୍ଞା, କେବଳ ଘୋଟାଲା ଉପରେ ଟିକିଏ ନଜର ଦିଅନ୍ତୁ। ରାଜ୍ୟ ସରକାରଙ୍କ କେବଳ ଆଗରୁ ଯେଉଁ ଘୋଟାଲା ସବୁ ହେଇଛି, ଘର ଘୋଟାଲା, ଖାଇବା ଘୋଟାଲା, ଆଗରୁ ବି ବାତ୍ୟା ହେଇଛି, ଏମିତି ଘୋଟାଲା ସବୁ ଖାଇଛନ୍ତି, କିଆ କଟା ପଇସା, ଘର କଟା ପଇସା ଖାଇଦେଇଛନ୍ତି, ସେମିତି ନଉ
ପ୍ରକୃତରେ ଗରିବ ଲୋକଟି ପାଖରେ ପହଞ୍ଚ ପ୍ରକୃତରେ ଗରିବ ଲୋକ ପାଖରେ ପହଞ୍ଚୁ ଅର୍ଥ ପ୍ରକାଶ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଶେଷ ରିଆକ୍ସନ କ'ଣ ଆଶା ରଖୁଛନ୍ତି ବାଲେଶ୍ୱରବାସୀ କ୍ୱିକ୍ଲି କ୍ୱିକ୍ଲି ଆନ୍ସର ନେବା ପାଇଁ ଚାହିଁବି ସମୟ କମ୍ ଅଛି ପ୍ରକାଶ ପ୍ରକାଶ ନିଶ୍ଚିତ ଭାବେ ଆମେ ଜାଣିବା ଯେ କି ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି ଆକାଶମାର୍ଗରୁ ସମୀକ୍ଷା କରିବେ ତା ପରବର୍ତ୍ତୀ ସମୟରେ କ'ଣ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆମେ ସେ ନେଇ ଜାଣିବା ଆଜ୍ଞା କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆକାଶମାର୍ଗରୁ ବାତ୍ୟାର ସମୀକ୍ଷା କରିବେ କ'ଣ ଆଶା ରଖୁଛନ୍ତି ନା ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ ତ ନରେନ୍ଦ୍ର ମୋଦି 614 କୋଟି ଟଙ୍କା ଦେଇଛନ୍ତି ଯାହାଦ୍ୱାରା ଏଇ ଯେଉଁ ସିଷ୍ଟମ ଚାଲିଛି 640 କୋଟି ଟଙ୍କା ତ ସେଇଥିପାଇଁ ଆମେ ବାଲେଶ୍ୱରବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରଥମ ପର୍ଯ୍ୟାୟରେ ବାତ୍ୟା କ'ଣ ହେବ କ'ଣ ନାହିଁ ନ ଦେଖିକି ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି ଗତ ଥର ଯେଉଁ ହେଇଥିଲା ବାତ୍ୟା 500 କୋଟି ଟଙ୍କା ଯେଉଁଦିନ ଡିକ୍ଲେୟାର କରିକି ଗଲେ ତା ପରଦିନ ଆସିଥିଲା ତ ଇଏ ସମୀକ୍ଷା କରିବେ ଦେଖିବେ କ'ଣ ସମୀକ୍ଷା କରିବେ କ'ଣ ଆକଳନ କରିବେ ସାରା ଓଡ଼ିଶା ଦେଖିବେ ପଶ୍ଚିମବଙ୍ଗ ଦେଖିବେ ତାପରେ କ'ଣ କରିବେ ତାଙ୍କ ଉପରେ ରିଆକ୍ସନ ନେବା ପାଇଁ ଚାହିଁବି କ'ଣ ଆଶା ରଖୁଛନ୍ତି ପ୍ରଧାନମନ୍ତ୍ରୀ କାଲି ଆସିବେ ବାତ୍ୟାର ସମୀକ୍ଷା କରିବେ ପୂର୍ବରୁ ଅନୁଦାନ ଦେଇଛନ୍ତି ବହୁତ କାଲିକା ପାଇଁ କ'ଣ ଆଶା ରଖୁଛନ୍ତି ଯେତିକି କ୍ଷୟକ୍ଷତି ଓଡ଼ିଶାର ହେଇଛି ସୁନିଶ୍ଚିତ ଭାବରେ କେନ୍ଦ୍ରର ଦାୟିତ୍ୱବାନ ପ୍ରଧାନମନ୍ତ୍ରୀ ହିସାବରେ ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶା ସାଙ୍ଗରେ ଯିଏ ସବୁବେଳେ ଠିଆ ହୋଇଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାକୁ ତାର ପ୍ରାପ୍ୟଠୁ ଅଧିକା ଅର୍ଥ ସହଯୋଗର ହାତ ବଢ଼ାଇବେ ଓକେ ସହଯୋଗର ହାତ ବଢ଼ାଇବେ ଓକେ ବାଲେଶ୍ୱରବାସୀ କହୁଛନ୍ତି ସହଯୋଗର ହାତ ବଢ଼ାଇବେ ସୁକ୍ତ ରବିଦାସ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କ ଶେଷ ରିଆକ୍ସନ ସୁକ୍ତ ରବିଦାସ ନାଇଁ ଶୁଣନ୍ତୁ ମୁଁ ବାରମ୍ବାର ସେଇଟା କହୁଛି ସେ NDRF ଯେଉଁ ଟଙ୍କାଟା ଆଡ଼ଭାନ୍ସ ଦିଆହେଇଛି ଇଏ ଫାଇନାନ୍ସ କମିଶନ ଅନୁସାରେ ତ ରାଜ୍ୟ ପାଇବା କଥା ସେଇଟା ଆଗୁଆ ବି ଦେଲେ ଇଏ କାମ କରିବାକୁ ସୁବିଧା ହେବ ଆଙ୍କ ରିଷ୍ଟୋରେସନ କାର୍ଯ୍ୟ କରିବାକୁ ସୁବିଧା ହେବ ଲୋକ କାମ କରିବାକୁ ସୁବିଧା ହେବ କାରଣ ରିଷ୍ଟୋରେସନ କାମଟା ହେବ ଏଇ ପଇସାରେ କିନ୍ତୁ କଥା ହେଉଛି ଯେଉଁ ଅସଲ ମୌଳିକ ସମସ୍ୟାଟି ରହିଛି ସେ ମୌଳିକ ସମସ୍ୟା ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ବୁଝିବା ଦରକାର କାହିଁକି ବାରମ୍ବାର ଓଡ଼ିଶାରେ ବିଭିନ୍ନ ବାତ୍ୟା ବନ୍ୟା ସମୟରେ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ୁଛି କାହିଁକି ପକ୍କା ଘର ହେଇପାରିଲାନି ଯଦି ପକ୍କା ଘର 22 ସୁଦ୍ଧା ସମସ୍ତଙ୍କର ହେଇଯିବା କଥା ଏବଂ ଅର୍ଥର ଅଭାବ ନାହିଁ ଏଇଟା ସମ୍ଭବ କରିବା ଅର୍ଥର ଅଭାବ ନାହିଁ କାହିଁକି ହେଇନି ଏ ବିଷୟରେ ପୁରା ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ସେ ଜବାବ ନେବା ଦରକାର ଏବଂ ଦଳୀୟ ଭିତ୍ତି ଛାଡ଼ ଯାହା ଛାଡ଼ ସମସ୍ତଙ୍କର ପକ୍କା ଘର ହେବ ଏଇ ଯେଉଁ କମିଟମେଣ୍ଟ ନିଜେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେଇଟା ଆସନ୍ତା 6 ମାସ ଭିତରେ କାର୍ଯ୍ୟକାରୀ ହେବା ଦରକାର ଓକେ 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 ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ସୁକ୍ତ ରବିଦାସ ଗ୍ରାଉଣ୍ଡରେ ମୋ ସହିତ ଥିଲେ ମୋ ସହଯୋଗୀ ସନ୍ତୋଷ ଏବଂ ଗ୍ରାଉଣ୍ଡରେ ଥିଲେ ବାଲେଶ୍ୱରରୁ ପ୍ରକାଶ ଏବଂ ବଡ଼ କଥା ହେଉଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ୟଶର ସମୀକ୍ଷା କରିବେ ଭୁବନେଶ୍ୱରରେ ଆଲୋଚନା କରିବେ ବନ୍ୟାଞ୍ଚଳ ବୁଲି ବାତ୍ୟାଞ୍ଚଳ ବୁଲି ଦେଖିବେ ଆକାଶମାର୍ଗରୁ ବାଲେଶ୍ୱର ଆଉ ଭଦ୍ରକର ସ୍ଥିତି ସମୀକ୍ଷା କରିବେ କିନ୍ତୁ ବଡ଼ କଥା ହେଉଛି ଯେଉଁ କେନ୍ଦ୍ର ଅନୁଦାନ ଆସୁଛି ତାର ସଦୁପଯୋଗ ଗ୍ରାଉଣ୍ଡରେ ପହଞ୍ଚାଇ ପାରୁଛନ୍ତି ତ ରାଜ୍ୟ ସରକାର ମୁଣ୍ଡ ଉପରେ ପକ୍କା ଘରର ଯେଉଁ ପ୍ରତିଶ୍ରୁତି ତାକୁ ପୂରଣ କରୁଛନ୍ତି ତ ଏ ବଡ଼ ପ୍ରଶ୍ନ ସହିତ ରୋକଠୋକ୍ ଏଇଠି ରଖୁଛି ଜୟ ଜଗନ୍ନାଥ।